ପିଲାମାନେ ଏହା ହେଉଛି ତୁମର ସମ୍ପୂର୍ଣ୍ଣ ଅସଲି ପ୍ରଶ୍ନପତ୍ର। ଠିକ୍ ଅଛି, ଏହା ହେଉଛି ପ୍ରଥମ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025। ଶ୍ରେଣୀ ହେଉଛି ଦ୍ୱିତୀୟ, ବିଷୟ ହେଉଛି ଭାଷା ଓଡ଼ିଆ। ଶିକ୍ଷାର୍ଥୀଙ୍କ ନାମ, ପିଲାମାନେ ଏଇଠି ତୁମର ସମ୍ପୂର୍ଣ୍ଣ ନାମ ଲେଖିବ। ଏଇଠି ଲେଖିବ ତୁମର ରୋଲ ନମ୍ବର, ଏଇଠି ଲେଖିବ ବିଭାଗ, ଏଇଠି ଲେଖିବ ତାରିଖ, ତୁମେ ଯେଉଁ ତାରିଖ ଦିନ ଏହି ପରୀକ୍ଷା ଦେଉଛ। ଠିକ୍ ଅଛି, ତାପରେ ଏଇଠି ଲେଖିବ ତୁମର ବିଦ୍ୟାଳୟର ନାମ, ଏଇଠି ଲେଖିବ ତୁମର ବ୍ଲକ, ଏଇଠି ଲେଖିବ ତୁମର ଜିଲ୍ଲାର ନାମ। ଠିକ୍ ଅଛି ପିଲାମାନେ, ଏହା ହେଉଛି ତୁମର ଲିଖିତ ପରୀକ୍ଷା। ସମୟ ହେଉଛି 1 ଘଣ୍ଟା 30 ମିନିଟ୍। ପୃଷ୍ଠା ସଂଖ୍ୟା ହେଉଛି 3, ପ୍ରଶ୍ନ ସଂଖ୍ୟା ହେଉଛି 8, ପୂର୍ଣ୍ଣ ସଂଖ୍ୟା ହେଉଛି 30। ତୁମେ 30 ମାର୍କର ଏହି ପରୀକ୍ଷା ଦେଉଛ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ, ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ, ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକର ନାମ ଲେଖ। ପିଲାମାନେ ଏଠି ଯେଉଁ ଚିତ୍ର ଅଛି ସେଗୁଡ଼ିକର ନାମ ତୁମେ ଲେଖିବ। ପ୍ରଥମରେ ଅଛି ଗୋଟିଏ ବିଛଣା, ତୁମେ ଏଠି ଲେଖିବ ବିଛଣା। ଠିକ୍ ଅଛି, ବିଛଣା ଲେଖିବ। ତାପରେ ଏଇଠି ଲେଖିବ ତୁମେ ଲଙ୍କା, ଲଙ୍କା ଲେଖିବ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ, ପିଲାମାନେ ଏଇଠି ତୁମେ ଲେଖିବ ସିଂହ। ଠିକ୍ ଅଛି, ସିଂହ। ତାପରେ ଏଇଠି ଲେଖିବ ତୁମେ ବିରାଡ଼ି, ବିରାଡ଼ି କିମ୍ବା ବିଲେଇ ଲେଖିବ। ଠିକ୍ ଅଛି, ବିଲେଇ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏଠି ଗୋଟେ ଚୌକି, ଏଠି ଚୌକି ଅଛି ପିଲାମାନେ, ଚୌକି ଏମିତି ଲେଖିବ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତଳ ଅନୁଚ୍ଛେଦଟିକୁ ପଢ଼ି ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଠିକ୍ ଅଛି, ବାଘ ମାମୁଁର ପୁଅ ବାହାଘର, ଗଧିଆ ମାଙ୍କଡ଼ ହରିଣ ଭାଲୁ ବରସାଥିରେ ଗଲେ, ହରିଣ ଶଙ୍ଖ ବଜାଇଲା, ସଭିଏଁ ଭୋଜି ଖାଇ ଘରକୁ ଫେରିଲେ। ଅଛି କାହାର ପୁଅ ବାହାଘର ହେଉଥିଲା, ଗୋଟେ ଲେଖିବ ବାଘ ମାମୁଁର ପୁଅ, ବାଘ ମାମୁଁର ପୁଅର ବାହାଘର ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ ଶଙ୍ଖ ବଜାଇଲା, ତୁମେ ଲେଖିବ ହରିଣ ଶଙ୍ଖ ବଜାଇଲା। ଠିକ୍ ଅଛି, ହରିଣ ଶଙ୍ଖ ବଜାଇଲା। ତାପରେ ତୁମକୁ ବାହାଘର ଭୋଜିରେ କ'ଣ ସବୁ ଖାଇବାକୁ ଭଲ ଲାଗେ, ତୁମେ ଏଇଠି ଲେଖିବ ମାଂସ, ଖଟା, ତରକାରୀ, ଏମିତି ମିଠା 3-4ଟା ନାମ ଲେଖିବ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଠିକ୍ ଅକ୍ଷର ବାଛି ଶୂନ୍ୟସ୍ଥାନ ପୂରଣ କରିବ। ଠିକ୍ ଅଛି, ଏଇଠି ଲେଖିବ ସଞ୍ଚୟ, ଏହାକୁ ଏଇଠି ଲେଖିବ ସଞ୍ଚୟ। ତାପରେ ମଣ୍ଡପ, ଏହାକୁ ତୁମେ ଏଇଠି ଲେଖିବ ମଣ୍ଡପ। ତାପରେ ଈଶ୍ୱର, ଏହାକୁ ତୁମେ ଏଇଠି ଲେଖିବ ଈଶ୍ୱର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ତଳ ସାରଣୀରୁ ଅକ୍ଷର ନେଇ ଯେକୌଣସି 3ଟି ଶବ୍ଦ ଲେଖିବ। ଠିକ୍ ଅଛି, ଏଇଠି ଲେଖିବ 11, 11 ଏଇଠି ଲେଖିବ। ଠିକ୍ ଅଛି, ତାପରେ ଏଇଠି ଲେଖିବ କୁଣିଆ, କୁଣିଆ। ଠିକ୍ ଅଛି, କୁଣିଆ ଲେଖିବ। ତାପରେ ଏଇଠି ଲେଖିବ ଗୟଳ, ଗୟଳ ଲେଖିବ। ଠିକ୍ ଅଛି, ଆଗକୁ ଦେଖିବା ଅସଜଡ଼ା ଅକ୍ଷରକୁ ସଜାଡ଼ି ଖାଲି ସ୍ଥାନରେ ଲେଖ। ଠିକ୍ ଅଛି, ଏଇଠି ଅଛି ଭାବସ୍ୱ, ତୁମେ ଏଠି ଲେଖିବ ସ୍ୱଭାବ। କ'ଣ ଲେଖିବ ସ୍ୱଭାବ, ସ୍ୱଭାବ। ଠିକ୍ ଅଛି, ତାପରେ ଅଛି ଡାକଙ୍କ, ତୁମେ ଏଠି ଲେଖିବ କଙ୍କଡ଼ା। କ'ଣ ଲେଖିବ କଙ୍କଡ଼ା। ଠିକ୍ ଅଛି, ତାପରେ ଲେଖିବ ଅନ୍ୟଟି ଅଛି ଖଞ୍ଜଣି। ଠିକ୍ ଅଛି, ଖଞ୍ଜଣି ଲେଖିବ, ଏଇଟା ଖଞ୍ଜଣି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ଉଦାହରଣ ଦେଖି ଏକାବେଳେ ଶୁଣାଯାଉଥିବା ଶବ୍ଦ ଲେଖ। ଏଠି ଅଛି ମଗର, ଟଗର, ଏଠି କଲମ ଅଛି, ତୁମେ ଲେଖିବ ମଲମ, ମ ଲ ମ। ଠିକ୍ ଅଛି, ତାପରେ ଏଠି ଧୂପ ଅଛି, ତୁମେ ଲେଖିବ ସାପ, ସାପ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବ। ଡାଳରେ ଗଛ ମାଙ୍କଡ଼ଟିଏ ବସିଲା, ତୁମେ ଲେଖିବ ଗଛ ଡାଳରେ ମାଙ୍କଡ଼ଟିଏ ବସିଲା। ଠିକ୍ ଅଛି, ତାପରେ ଅଛି ବଗିଚା ଘର ଆଗରେ, ତୁମେ ଏଠି ଲେଖିବ ଘର ଆଗରେ ବଗିଚା ଅଛି। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ଦିଆଯାଇଥିବା ଚିତ୍ରକୁ ଦେଖି ଦୁଇଟି ବାକ୍ୟ ଲେଖିବ। ଏଠି ଲେଖିବ ଗୋଟିଏ ଗଛ ମୂଳରେ ଛୋଟ ପୋଖରୀଟି ଅଛି। ପୋଖରୀରେ ବତକ ଏବଂ କଇଁଛ ଅଛନ୍ତି। ଦୁଇଟି ବାକ୍ୟ ଲେଖ ପିଲାମାନେ, ଠିକ୍ ଅଛି। ତାପରେ ଧନ୍ୟବାଦ ପିଲାମାନେ। ଏପରି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ନିଶ୍ଚୟ କମେଣ୍ଟ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ଠିକ୍ ଅଛି, ଧନ୍ୟବାଦ।